ପରବର୍ତ୍ତୀ ଖବରକୁ କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷା ଚିନ୍ତା ମନ୍ଦିରର ବିଭିନ୍ନ ସମସ୍ୟାକୁ ନେଇ କୋଣାର୍କ ସୁରକ୍ଷା ସମିତି ସଦସ୍ୟ ମନ୍ଦିର ସାମ୍ନାରେ ଧାରଣା ଦେବେ। ସୂର୍ଯ୍ୟ ମନ୍ଦିରର ରକ୍ଷଣାବେକ୍ଷଣ ଦିଗରେ କେନ୍ଦ୍ର ସରକାରଙ୍କ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଅବହେଳା ବିରୁଦ୍ଧରେ ପ୍ରତିବାଦ କରାଯାଉଛି। ମନ୍ଦିରର କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତିକୁ ଅପସାରିତ କରାଯାଇ ସାଦା ପଥର ଲଗାଯାଇଥିବା, ସଂରକ୍ଷଣ ଏବଂ ମରାମତି ନାଁରେ ମନ୍ଦିରକୁ ଲୁହା ଶିକୁଳିରେ ବାନ୍ଧି ରଖାଯାଇଥିବା, ଦୁଇ ଦଶନ୍ଧି ଧରି ମନ୍ଦିରକୁ ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼ ଦାବି, ଏସ୍ଆଇ କର୍ତ୍ତୃପକ୍ଷ ଗ୍ରହଣ କରୁନଥିବା ପ୍ରସଙ୍ଗକୁ ନେଇ ବିଶାଳ ଗଣଧାରଣା ଏବଂ ପ୍ରତିବାଦ ସଭା କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, କ'ଣ ଅଧିକ ସୂଚନା ଆସୁଛି? ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଅଛି, କୋଣାର୍କର ଯୋଉ ସୁରକ୍ଷା ମଞ୍ଚ ସମିତି ଅଛି ଯେ ସଜବାଜ ପୁରା ହେଇଯାଇଛି ଏବଂ କୋଣାର୍କ ମନ୍ଦିର ସାମ୍ନାରେ ଗୋଟେ ବଡ ଧାରଣା ଦବ ଏବଂ କୋଣାର୍କର ବିଭିନ୍ନ ସଂଗଠନ ମଧ୍ୟ ସେଥିରେ ସାମିଲ ହେଇଛନ୍ତି। ଘଟଣା ହେଉଛି ଯୋଉ କୋଣାର୍କ ମନ୍ଦିରର ଯୋଉ ସୁରକ୍ଷାକୁ ନେଇ ଆଉ ସଂରକ୍ଷଣକୁ ନେଇ 21 ବର୍ଷ ହେଲାଣି ସୁରକ୍ଷା ସମିତି ରହି ଆସୁଛି, କିନ୍ତୁ ପ୍ରତ୍ନତତ୍ତ୍ୱ ବିଭାଗ ଏଥିପ୍ରତି ଧ୍ୟାନ ଦଉନାହିଁ। ଆଉ ସବୁଠୁ ବଡ କଥା ହେଉଛି କୋଣାର୍କ ମନ୍ଦିରରେ ଯୋଉ ସାଧା ପଥର ଲଗାଯାଇଛି, କୋଣାର୍କ ମନ୍ଦିରର ଯୋଉ କାରୁକାର୍ଯ୍ୟକୁ ଯାହା ସମିତି କହିବା କଥା ତାକୁ ଚୋରି କରି ନିଆଯାଇଛି ଏବଂ ସେଠି ସାଧା ପଥର ଲଗାଯାଇଛି। ଆଉ କୋଣାର୍କ ମନ୍ଦିରର ଯେତେବେଳେ ଭାଙ୍ଗିଥିଲା ସେତେବେଳେ ଯୋଉ କୋଣାର୍କ ମନ୍ଦିର ଯୋଉ ଜିନିଷ ସବୁ ବାହାରିଥିଲା, ଯୋଉ ଲୁହା ପଥର ଦେଖନ୍ତୁ କି ଯେକୌଣସି କାରୁକାର୍ଯ୍ୟ ଦେଖନ୍ତୁ, ତାକୁ ପ୍ରତ୍ନତତ୍ତ୍ୱ ବିଭାଗ ସୁରକ୍ଷିତ ଭାବରେ ରଖୁନାହିଁ ଏବଂ ଏଇ ନଷ୍ଟ ହଉଛି ସେ ପ୍ରତିବାଦରେ। ଆଉ ସବୁଠୁ ବଡ କଥା ହଉଛି କୋଣାର୍କ ମନ୍ଦିରକୁ ପାଇପ ଦ୍ୱାରା ଘେରାଯାଇଛି ଯେ କି ଯୋଉ କାରୁକାର୍ଯ୍ୟ ଦେଶ ବିଦେଶରୁ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି ସେ କାରୁକାର୍ଯ୍ୟ ଦେଖୁନାହାନ୍ତି। ଆଉ ଗୋଟେ କଥା ରହୁଛି ଯୋଉ ରାଜ୍ୟବାସୀ ପାଇଁ କୋଣାର୍କ ମନ୍ଦିର ହଉଛି ଓଡ଼ିଶାର ଏବଂ ରାଜ୍ୟବାସୀଙ୍କ ପାଇଁ ଶନିବାର ଦିନ କୋଣାର୍କ ମନ୍ଦିରଟା ସମ୍ପୂର୍ଣ୍ଣ କର ଛାଡ଼ କରାଯିବ ଏବଂ ରାଜ୍ୟବାସୀ ମାଗଣାରେ ଦେଖିବେ ବୋଲି ସେ ମଧ୍ୟ ଗୋଟେ ଦାବି ରହିଛି। ଯଦି ଏ ଦାବି ଆଜି ପୂରଣ ନହେଲା ଏବଂ ସୁରକ୍ଷା ମଞ୍ଚ ମଧ୍ୟ କହିଛି ଦିନ 12ଟାରୁ ଦିନ 2ଟା ମଧ୍ୟରେ ଯଦି କୌଣସି ପ୍ରଶାସନିକ ଅଧିକାରୀ ତାଙ୍କର ଏ କଥା ନ ଶୁଣି ତାହେଲେ ସେ କୋଣାର୍କର ଯୋଉ କାଉଣ୍ଟର ଅଛି, ଯୋଉ ଟିକେଟ୍ କାଉଣ୍ଟର ଅଛି ତାକୁ ମଧ୍ୟ ବନ୍ଦ କରିବେ ଏବଂ ଯୋଉ ପର୍ଯ୍ୟଟକ ମାନେ ଆସିଛନ୍ତି ତାଙ୍କୁ ମଧ୍ୟ ବୁଝାଇବେ ଯେ ଏଇଥିପାଇଁ ଆମେ କୋଣାର୍କ ସୁରକ୍ଷା ମଞ୍ଚ ତରଫରୁ ଆଜି ଧାରଣାରେ ବସିଛୁ ଏବଂ କୋଣାର୍କର ସୁରକ୍ଷିତ କୋଣାର୍କ ସୁରକ୍ଷା ପାଇଁ ଇଏ ଗୋଟେ ବଡ ପ୍ରୟାସ ବୋଲି ସୁରକ୍ଷା ମଞ୍ଚ କହିଛି। ଓକେ ମିଲନ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।